ପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ଯୋଗମାୟା ମାଲ୍ୟାଙ୍କୁ ନେଇ ମହାଭାରତ ମଦ ବ୍ୟବସାୟୀଙ୍କୁ ଭେଟିବା ପ୍ରସଙ୍ଗରେ ଜେଟ୍ଲୀଙ୍କ ଇସ୍ତଫା ଦାବି କଲେ ରାହୁଲ ମାଲ୍ୟାଙ୍କ ସହ କଂଗ୍ରେସ ସଭାପତିଙ୍କ ସମ୍ପର୍କ ନେଇ ବିଜେପିର ପାଲଟା ଅଭିଯୋଗ ଫଟାଫଟ ପ୍ରଦାନକାରୀ ଔଷଧ ଉପରେ କଟକଣା ସାରିଡନ୍ କୋରେକ୍ସ ପରି ଆଉ ବଜାରରେ ମିଳିବନି 328 ଡ୍ରଗ୍ସ ଏପରି ଔଷଧଗୁଡ଼ିକ ଦେହ ପାଇଁ ହାନିକାରକ ଥିବା ନେଇ ପ୍ରମାଣିତ ସାତକୋଶିଆରୁ ବିଦା ହେବ ମଣିଷ ଖିଆ ବାଘୁଣୀ ସୁନ୍ଦରୀ କାବୁ କରିବାକୁ 15ରେ ମଧ୍ୟପ୍ରଦେଶରୁ ଆସିବେ ବିଶେଷଜ୍ଞ ଟିମ୍ 30 ଘଣ୍ଟାର ରାସ୍ତାରୋକ ପରେ ଥମିଲା ଉତ୍ତେଜନା 460,000 ଟଙ୍କା ସହ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ପାଇଁ ପ୍ରଶାସନର ପ୍ରତିଶ୍ରୁତି ଗାଁକୁ ନଥିଲା ରାସ୍ତା ହନ୍ତସନ୍ତ ହେଉଥିଲେ ଲୋକେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବଦଳାଇ ଦେଲା ଜୀବନ ବଦଳିଗଲା ନୂଆଗଡ଼ ନୂଆଗାଁ ବ୍ଲକର 10ଟି ଗାଁର ଚିତ୍ର ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସାୟରେ ଆସିଲା ପରିବର୍ତ୍ତନ ମୃତ୍ୟୁ ବାଣ୍ଟୁଥିବା ମସ୍ତିରୁ ରୁହନ୍ତୁ ଦୂରରେ ଫେସବୁକ୍ରେ ସୁଇସାଇଡ୍ ଲାଇଭ୍ ଚଳନ୍ତା ଗାଡ଼ିରେ ମସ୍ତି କରିବା ପଡ଼ିଲା ମହଙ୍ଗା ପଶ୍ଚିମବଙ୍ଗର ମୁର୍ସିଦାବାଦରେ ଲୋମହର୍ଷକ ଘଟଣା ପୃଥିବୀ ବାହାରୁ ଜୀବନର ଡାକ ବ୍ରେକ୍ ଥ୍ରୁ ଲିସନ୍କୁ ମିଳିଲା ବଡ଼ ସଫଳତା ଅନ୍ୟ ଏକ ଦୁନିଆରୁ ଆସୁଥିବା ରେଡିଓ ତରଙ୍ଗ ଉପରେ ଚାଲିଛି ଗବେଷଣା ରିସର୍ଚ୍ଚରେ ରହିଛି ଭାରତୀୟ କନେକ୍ସନ୍ ନମସ୍କାର ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା ସାତକୋଶିଆରୁ ବିଦା ହେବ ମଣିଷ ଖିଆ ବାଘୁଣୀ ସୁନ୍ଦରୀ ଏଥିପାଇଁ ଆସନ୍ତା 15 ତାରିଖରେ ସୁନ୍ଦରୀକୁ କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ନିଶ୍ଚେତକ ଟିମ୍ ବନ ବିଭାଗ ପ୍ରଶାସନ ଓ ପ୍ରଜା ସୁରକ୍ଷା ସମିତିର ତ୍ରିପାକ୍ଷିକ ବୈଠକ ପରେ ଏହି ସୂଚନା ମିଳିଛି ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମୃତ ମହିଳାଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ 460,000 ଟଙ୍କା କ୍ଷତିପୂରଣ ଦିଆଯିବ ଏଥିସହ ପରିବାରର ଜଣେ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ପ୍ରଶାସନ ପକ୍ଷରୁ ଘୋଷଣା ହୋଇଛି ପ୍ରଶାସନର ଘୋଷଣା ପରେ ଅନୁଗୁଳ ଟିକରପଡ଼ା ରାସ୍ତାରୁ ହଟିଛି ରାସ୍ତା ଅବରୋଧ 7 ଲକ୍ଷ ଟଙ୍କା କ୍ଷତିପୂରଣ ସାଙ୍ଗକୁ ବନ ବିଭାଗ ଅଧିକାରୀଙ୍କ ବଦଳି ଦାବିରେ 30 ଘଣ୍ଟା ଧରି ଶବ ରଖି ହାତେବାରି ଗାଁ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଥିଲେ ପ୍ରଥମ କଥା ହେଲା ତାଙ୍କର କହିବା କଥା ବାଘକୁ ଏଠି ହଟାଯାଉ ତେଣୁ ବାଘ ଯେହେତୁ ଜନବସତି ଅଞ୍ଚଳକୁ ପଳାଇ ଆସିଛି ଯାହା ଲୋକମାନେ ପ୍ରକାଶ କରୁଛନ୍ତି ତାକୁ ଉପର ସ୍ତରରେ କଥାବାର୍ତ୍ତା ହୋଇଛି ସେମାନେ ଗୋଟେ ଟିମ୍ ଆସୁଛନ୍ତି ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ ଏଇଟା ଗୋଟେ ପ୍ରଥମ କଥା ହେଲା ଆଉ ଦ୍ୱିତୀୟ କଥା ହେଲା କମ୍ପାନ୍ସେସନ୍ ବାବଦରେ ଯାହା ସରକାରଙ୍କର ଯାହା ଅଛି ବ୍ୟବସ୍ଥା ଅଛି ସେଥିରୁ ଆମେ କମ୍ପାନ୍ସେସନ୍ ଦିଆଯିବ ତା ସହିତ ସେମାନେ ଅଧିକା କମ୍ପାନ୍ସେସନ୍ କଥା କହୁଥିଲେ ତେଣୁ ଆମେ ତାଙ୍କୁ କହିଲୁ ଆପଣମାନେ ଲିଖିତ ଭାବରେ ଦିଅନ୍ତୁ ସେଇଟା ଆମେ ଚେଷ୍ଟା କରିବୁ ଉପର ସ୍ତରରେ ଯେମିତି ସେ ଅଧିକା କିଛି କମ୍ପାନ୍ସେସନ୍ ବାଘୁଣୀ ମଣିଷ ମାରିବା ପରେ ଲୋକଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇଥିଲା ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଗୁରୁବାର ସକାଳୁ ଉତ୍ତ୍ୟକ୍ତ ଲୋକେ ସାତକୋଶିଆ ଅଭୟାରଣ୍ୟକୁ ପ୍ରବେଶ ପଥ ପମ୍ପସାର ଗେଟ୍ରେ ଭଙ୍ଗାରୁଜା କରିଥିଲେ ରେଞ୍ଜ ଅଧିକାରୀଙ୍କ ବାଇକ୍ ଭାଙ୍ଗି ଦେଇଥିଲେ ସେହି ରାସ୍ତାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ମଝିପଡ଼ାରେ ଥିବା ଫରେଷ୍ଟ ବିଟ୍ ହାଉସ୍କୁ ମଧ୍ୟ ସକାଳୁ ସକାଳୁ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ ଦାବି କରିଛନ୍ତି ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ଡିଏଫ୍ଓ ଏବଂ ଏସ୍ସିଏଫ୍ଓଙ୍କ ବଦଳି ପୂର୍ବତନ ସାଂସଦ ଅମରନାଥ ପ୍ରସାଦ କହିଛନ୍ତି ହିଂସ୍ର ବାଘୁଣୀକୁ ସ୍ଥାନାନ୍ତର କରାନଗଲେ ସେ ଅଧିକ ଲୋକଙ୍କୁ ମାରିଦେଇପାରେ ତାଛଡ଼ା ପ୍ରତିଶୋଧ ପରାୟଣ ହୋଇ ଲୋକେ ବାଘୁଣୀର ଜୀବନ ନେଇଯାଇପାରନ୍ତି ପୂର୍ବତନ ପିସିସିଏଫ୍ଙ୍କ ମତରେ ଅଭୟାରଣ୍ୟ ଭିତରେ ବୋଧେ ଏଯାଏଁ ନିଶଙ୍ଗ ଅଛି ସୁନ୍ଦରୀ ତେଣୁ ହିଂସ୍ର ହେଉଛି ସୁନ୍ଦରୀକୁ ପୁଣି ଥରେ ଟ୍ରାଙ୍କୁଲାଇଜ୍ କରି ଘଞ୍ଚ ଜଙ୍ଗଲ ଭିତରେ ଛଡ଼ାଯିବା ଦରକାର ଯେଉଁ ଜାଗାରେ ମଣିଷ ରହିବ ସେଇ ଜାଗାରେ ବାଘ ରହିବା କେବେ ବି ସମ୍ଭବ ନୁହଁ ବାଘ ମଣିଷ ରହିବାର କେବେ ଆଦୌ ସମ୍ଭବ ନୁହଁ ତେଣୁ ଆମେ ପୂର୍ବରୁ ବିରୋଧ କରିଥିଲୁ ଖୋଲାମେଲାରେ ବାଘ ଏଇ ସାତକୋଶିଆ ଅଞ୍ଚଳରେ ଛଡ଼ା ନଯାଉ ବାଘ ଯେତେବେଳେ ମଣିଷ ଖାଇଲାଣି ସେ ମଣିଷ ଖାଇବା ଆରମ୍ଭ ନିଶ୍ଚିନ୍ତ ଭାବରେ କରିବ ଏହାଫଳରେ ଲୋକ ବିଷ ଦେଇଦେବେ ବାଣୁଆ ଦ୍ୱାରା ମାରିବେ ଏବଂ ବାଘ ମରିବେ ଲୋକ ବି ମରିବେ ତେଣୁ ଏଇଭଳି ସରକାର ଏଇଭଳି ଜିନିଷରେ ଯେଉଁ ପରିସ୍ଥିତି ସୃଷ୍ଟି ସରକାର ୟା ଭିତରେ ହସ୍ତକ୍ଷେପ କରିବା ଉଚିତ କିନ୍ତୁ ସୁନ୍ଦରୀ ବହୁତ ଏକୁଟିଆ ରହି ମିଶି ନ ପାରି ତା ଗୋଟେ ଅଲଗା ପ୍ରକାର ବିହେଭିଅର ସୃଷ୍ଟି ହେଇଛି ମୋର ଧାରଣା ୟା ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର
ସେମାନେ ଜାଗା ଉପରେ ଯାଇ ତାର ଅନୁବାଦ କରି ସବୁ ଜଣାଇବା କଥା ଏକ୍ଜାକ୍ଟଲି କ'ଣ ହେଇଛି କଥା। ଏ ବାଘୁଣୀକୁ ଆଉ ଥରେ ଆମେ ଯଦି ଟ୍ରାଙ୍କୁଲାଇଜର ଦେଇ ଧରି ଆଣିପାରିବା ଏବଂ ତାକୁ ପୁଣି ଆଉ ଥରେ ନେଇକରି କୋର୍ ଏରିଆ ଭିତର ଜଙ୍ଗଲ ଭିତର ଏରିଆରେ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ତାକୁ ପୁରା ମାତ୍ରାରେ ଉପଲବ୍ଧ ହେଉଛି ଏବଂ ସେ ଆଉ ଥରେ ଚାହିଁବ ନାହିଁ ଏ ପେରିଫେରି ଅଞ୍ଚଳକୁ ଆସିବା ପାଇଁ। ଛୋଟ ମୋଟ ଦେହ ଖରାପରୁ ତୁରନ୍ତ ଆରାମ ପାଇବା ପାଇଁ ଆମେ ସବୁବେଳେ ଯେଉଁ ଔଷଧଗୁଡ଼ିକର ବ୍ୟବହାର କରୁଥିଲେ ଏବେ ତାହା ଆଉ ଔଷଧ ଦୋକାନରେ ମିଳିବ ନାହିଁ, କାରଣ ସେହି ଔଷଧଗୁଡ଼ିକ ମଧ୍ୟରୁ 328 ଔଷଧ ଉପରେ କଟକଣା ଲଗାଇଛନ୍ତି ସରକାର। ଏହି ଔଷଧଗୁଡ଼ିକ ଦେହ ପାଇଁ ହାନିକାରକ ଥିବା ନେଇ ପ୍ରମାଣିତ ହେବା ପରେ ସରକାର ଏହା ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଫଟାଫଟ ଆରାମ ବିପଦଜନକ, 328 ଔଷଧ ଉପରେ ଲାଗିଲା କଟକଣା। ଏହି ଔଷଧଗୁଡ଼ିକୁ ଖାଇବା ପରେ ତୁରନ୍ତ ଆରାମ ଯଦିଓ ମିଳେ ହେଲେ ଏହାର ପ୍ରଭାବ ଅତ୍ୟନ୍ତ ହାନିକାରକ, ଯେଉଁଥିପାଇଁ ସରକାର 328 ଔଷଧ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରି ବୋର୍ଡର ସୁପାରିଶ ଆଧାରରେ ତୁରନ୍ତ ପ୍ରଭାବ ପକାଉଥିବା 328 ଫିକ୍ସଡ୍ ଡୋଜ୍ କମ୍ବିନେସନ FDC ଔଷଧ ଉପରେ କଟକଣା ଲଗାଯାଇଛି। ଯେଉଁ FDC ଔଷଧଗୁଡ଼ିକ ଉପରେ କଟକଣା ଲଗାଯାଇଛି ସେଥିମଧ୍ୟରେ ସାରିଡନ୍, ଫିକ୍ସ ଆକ୍ସନ 500, କୋରେକ୍ସ, ସୁମୋ, ଜିରୋଡଲ, ଫେନ୍ସିଡେଲ, ଚିନ୍ଟପ୍ ଏବଂ ଡିକୋଲ୍ଡ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ଯେଉଁ 328 ଔଷଧ ଉପରେ କଟକଣା ଲଗାଇଛନ୍ତି ସେଥିପାଇଁ ଫାର୍ମା ସେକ୍ଟରକୁ ପାଖାପାଖି 3800 କୋଟି ଟଙ୍କାର ଝଟକା ଲାଗିପାରେ। ସରକାରଙ୍କ ନିଷ୍ପତ୍ତି ପରେ ଫାଇଜରକୁ 308 କୋଟି ଟଙ୍କା କ୍ଷତି ହେବାକୁ ଥିବାବେଳେ ଏବର୍ଟକୁ 480 କୋଟି, ମ୍ୟାକଲ୍ଡସ୍କୁ 367 କୋଟି, ପେଣ୍ଡେମ୍କୁ 214 କୋଟି, ସୁମୋକୁ 79 କୋଟି ଏବଂ ଚିରୋଡଲ୍କୁ 72 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିପାରେ। ତେବେ ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରି ବୋର୍ଡ ପକ୍ଷରୁ ଏହି ଔଷଧଗୁଡ଼ିକୁ ଯାଞ୍ଚ କରାଯିବା ପରେ ଜଣାପଡ଼ିଛି ଏହି ଔଷଧଗୁଡ଼ିକ ବିନା ମଞ୍ଜୁରୀ ଏବଂ ଅବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ ହୋଇଛି। ଏହି ଔଷଧଗୁଡ଼ିକ ମଧ୍ୟରେ ରହିଛି ଅନେକ ଆଣ୍ଟିବାୟୋଟିକ୍ ଔଷଧ, 328 ଔଷଧରେ କୌଣସି ଔଷଧୀୟ ଗୁଣ ନାହିଁ। ଡ୍ରଗ୍ କଣ୍ଟ୍ରୋଲର ଜେନେରାଲଙ୍କ ଅନୁମତି ବିନା ଏହି ଔଷଧଗୁଡ଼ିକୁ ଦେଶରେ ପ୍ରସ୍ତୁତ ଏବଂ ବିକ୍ରି କରାଯାଉଛି। ଅଧିକାଂଶ FDCକୁ ରାଜ୍ୟଗୁଡ଼ିକ ନିଜ ନିଜ ସ୍ତରରେ ମଞ୍ଜୁରୀ ଦେଇଛନ୍ତି। ଏଲୋପାଥିକ ଔଷଧଗୁଡ଼ିକୁ ମଞ୍ଜୁରୀ ଦେବା ଅଧିକାର ରାଜ୍ୟ ସରକାରଙ୍କର ନାହିଁ। ଆମେରିକା ଓ ଜାପାନ ସମେତ ବିଶ୍ୱର ଅନେକ ଦେଶରେ FDC ଉପରେ କଟକଣା। FDC ଔଷଧଗୁଡ଼ିକର ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବ ପଡ଼େ। ରୋଗ ଭଲ ହେବା ପାଇଁ ଲୋକମାନେ ଏହିସବୁ ଔଷଧର ବ୍ୟବହାର କରନ୍ତି, ହେଲେ ଏହି ଔଷଧଗୁଡ଼ିକୁ ସେବନ କରିବା ଦ୍ୱାରା ଆପଣମାନେ ଅଧିକ ରୋଗଗ୍ରସ୍ତ ହୋଇପାରନ୍ତି। ଏଣିକି ଏହିସବୁ ଔଷଧଗୁଡ଼ିକ ଆଉ ଔଷଧ ଦୋକାନରେ ମିଳିବ ନାହିଁ। ତଥାପି ଆପଣମାନେ ସାବଧାନ ରୁହନ୍ତୁ, ରୋଗରୁ ତୁରନ୍ତ ଭଲ ହେବା ପାଇଁ ରୋଗ ବଢ଼ାଉଥିବା ଔଷଧ କିଣନ୍ତୁ ନାହିଁ। ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ଖାଇଲେ ଆପଣମାନେ ସୁସ୍ଥ ରହିପାରିବେ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ସୋସିଆଲ ମିଡିଆରେ ଅପରାଧର ନୂଆ ନୂଆ କଥା ଆପଣ ପଢ଼ୁଥିବେ ଆଉ ଦେଖୁଥିବେ, ମୋମୋ ଚ୍ୟାଲେଞ୍ଜ ଭଳି ଘଟଣା ବି ଜାଣୁଥିବେ, ଏବେ ସାମ୍ନାକୁ ଆସିଛି ସୋସିଆଲ ମିଡିଆ ବାବଦରେ ଏକ ଏମିତି ଖବର ଯାହା ପୁଣି ବଢ଼ାଇଛି ଚିନ୍ତା। ଏଥର ସୋସିଆଲ ମିଡିଆ ସହ ମିଶିଯାଇଛି ବେଗ, ଯାହାର ନିଶା ହୋଇଥାଏ ଜୀବନ ନାଶକ। ଠିକ୍ ଏମିତି କିଛି ଘଟଣା ଘଟିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ। କରନ୍ତୁ ନାହିଁ ଫେସବୁକ୍ ଲାଇଭ, ବାଇକ୍ରେ ବସି ଫେସବୁକ୍ ଲାଇଭ କରିବା ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି। ବାଇକ୍ରେ ଫେସବୁକ୍ ଲାଇଭ ହେଉଛି ଆତ୍ମହତ୍ୟା। ଚଳନ୍ତା ଗାଡ଼ିରୁ ଫେସବୁକ୍ ଲାଇଭକୁ ଆମେ ଆତ୍ମହତ୍ୟା ଏଥିପାଇଁ କହୁଛୁ କାରଣ ଏହାକୁ ମସ୍ତି ପାଇଁ ତ କରାଯାଏ, କିନ୍ତୁ ଅଧିକାଂଶ ସମୟରେ ଏମିତି କରି ମୃତ୍ୟୁକୁ କୋଳେଇ ନିଆଯାଏ। ଆଜ୍ଞା ହଁ, ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସିଥିବା ଫେସବୁକ୍ ଲାଇଭ୍ର ଏ ଚିତ୍ର ଏହା ହିଁ ତ ବୟାନ କରୁଛି, ଯେଉଁଥିରେ ବାଇକ୍ରେ ବସିଥିବା ଏ ଦୁଇ ଜଣ ଯୁବକ ମସ୍ତି ପାଇଁ ଫେସବୁକ୍ ଲାଇଭ୍ କରୁଥିଲେ, କିନ୍ତୁ ଏହି ଫେସବୁକ୍ ଲାଇଭ୍ରେ ଏତେ ମସଗୁଲ ହୋଇଗଲେ ଯେ
ଏମାନଙ୍କୁ ରାସ୍ତାରେ ଯାଆସ କରୁଥିବା ଗାଡ଼ି ସବୁ ଦେଖାଗଲା ନାହିଁ। ମସ୍ତିରୁ ଆରମ୍ଭ ହୋଇଥିବା ସୁଇସାଇଡ୍ର ଏ ଯାତ୍ରାର ଗୋଟି ଗୋଟି ଚିତ୍ର ଭଲ ଭାବେ ଦେଖନ୍ତୁ। ଦୃଶ୍ୟରେ ବାଇକ୍ ଚଳାଉଥିବା ଯୁବକର ନାଁ ହେଉଛି ଆରିମୁଲ ଇସଲାମ। ତା ପଛରେ ବସିଥିବା ଯୁବକର ନାଁ ଜେସାନ୍ ଶେଖ। ଉଭୟ ସୋମବାର ରାତିରେ ବାଇକ୍ରେ ବୁଲିବାକୁ ବାହାରିଥିଲେ। ଏ ସମୟରେ ସେମାନେ ମସ୍ତି ପାଇଁ ଫେସବୁକ୍ ଲାଇଭ୍ କରିବା ଆରମ୍ଭ କଲେ। ମସ୍ତି ଭରା ଏ ଯାତ୍ରା ସମୟରେ ଉଭୟ ଗୋଟିଏ ହୋଟେଲ ପାଖରେ ଅଟକିଲେ, ସେଠି ବିରିୟାନୀ ଖାଇଲେ ଆଉ ସାଙ୍ଗମାନଙ୍କ ସହ ଚାଟ୍ କଲେ। ବିରିୟାନୀ ଖାଇ ଯେତେବେଳେ ଦୁହେଁ ଆଗକୁ ବଢ଼ିଲେ, ସେତେବେଳେ ବଢ଼ାଇ ଦେଲେ ବାଇକ୍ର ଗତି, ଆଉ ତାପରେ ଫେସବୁକ୍ ଲାଇଭ୍ ସହ ସ୍ପିଡ୍ ବାଇକ୍ର କକ୍ଟେଲ୍ର ନିଶା ଚଢ଼ିଗଲା ଉଭୟଙ୍କ ମୁଣ୍ଡରେ। ଉଭୟ ଏକଥା ଭୁଲି ଯାଇଥିଲେ ଯେ ସେମାନେ ବ୍ୟସ୍ତ ବହୁଳ ରାସ୍ତାରେ ଯାଉଥିଲେ, ତାହା ପୁଣି ବିନା ହେଲମେଟ୍ରେ। ଆଉ ତାପରେ ଘଟିଲା ସେହି ଦୁର୍ଘଟଣା ଯାହାର ଅନୁମାନ ସେମାନେ କରିନଥିଲେ। ପଛରୁ ଆସୁଥିବା ଗୋଟିଏ ଟ୍ରକ୍ ସେମାନଙ୍କୁ ମାରିଲା ଧକ୍କା। ଦୁର୍ଘଟଣାରେ ପଛରେ ବସିଥିବା ଯୁବକର ମୃତ୍ୟୁ ହୋଇଗଲା, ଆଉ ଗାଡ଼ି ଚଳାଉଥିବା ଆରିମୁଲ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ପଡ଼ିଛି। ଘଟଣା ନେଇ ମୁର୍ଶିଦାବାଦ ପୋଲିସ କହିଛି ଯେ ଗାଡ଼ି ଚଳାଇବା ସମୟରେ ସୋସିଆଲ ମିଡିଆର ବ୍ୟବହାର ହେଉଛି ଦୁର୍ଘଟଣାର କାରଣ। ଏଥିରୁ ସ୍ପଷ୍ଟ ଯେ ରାସ୍ତାରେ ନିରାପଦ ରହିବାକୁ ହେଲେ ସୋସିଆଲ ମିଡିଆକୁ ନା କୁହନ୍ତୁ, ନଚେତ ରାସ୍ତାରେ ମସ୍ତି ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବାଲ୍ୟାଙ୍କୁ ନେଇ ମହାଭାରତ। ବ୍ୟାଙ୍କ ଋଣ ଖିଲାପି ମାମଲାରେ ଫସିଥିବା ମଦ ବ୍ୟବସାୟୀ ଲଣ୍ଡନରେ କହିଥିଲେ ଯେ ସେ ଭାରତ ଛାଡ଼ିବା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀଙ୍କୁ ଭେଟିଥିଲେ। ଋଣ ଶୁଝିବା ବାବଦରେ ସେ ଜେଟ୍ଲୀଙ୍କ ସହ ଆଲୋଚନା କରିଥିଲେ। ଜେଟ୍ଲୀ ମାଲ୍ୟାଙ୍କ ଏ କଥାକୁ ଅସ୍ୱୀକାର କରିଥିଲେ ମଧ୍ୟ ଆଜି କଂଗ୍ରେସ ତାଙ୍କ ବିରୋଧରେ ଆଣିଛି ଗୁରୁତର ଅଭିଯୋଗ। ମାଲ୍ୟାଙ୍କୁ ଭେଟିଥିବା ଖବରକୁ ଜେଟ୍ଲୀ କାହିଁକି ଲୁଚାଇଥିଲେ ବୋଲି ଖୁଦ୍ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ମାଲ୍ୟା ଜେଟ୍ଲୀ କଥାବାର୍ତ୍ତାକୁ ପାର୍ଲାମେଣ୍ଟ କରିଡରରେ ସେ ଦେଖିଥିଲେ ବୋଲି ଦୃଢ଼ତାର ସହ ଦାବି କରିଛନ୍ତି କଂଗ୍ରେସ ନେତା ପିଏଲ୍ ପୁନିଆ। କହିଛନ୍ତି ଏହାର ପ୍ରମାଣ ସିସିଟିଭି ଫୁଟେଜ୍ ଦେବ। କଂଗ୍ରେସର ଗମ୍ଭୀର ଅଭିଯୋଗର ପାଲଟା ଜବାବ ରଖିଛି ବିଜେପି। ବିଜୟ ମାଲ୍ୟାଙ୍କ ସହ ରାହୁଲ ଗାନ୍ଧୀଙ୍କ ସମ୍ପର୍କ ଅଛି ବୋଲି ଅଭିଯୋଗ ଆଣିଛି ବିଜେପି। ଦେଶ ଛାଡ଼ିବା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀଙ୍କୁ ସାକ୍ଷାତ କରିଥିଲେ ବୋଲି ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଦାବି ପରେ ସରଗରମ ହୋଇଛି ରାଜନୀତି। ଗୁରୁବାର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଖୋଦ୍ ମିଡିଆ ସାମ୍ନାକୁ ଆସି ଜେଟ୍ଲୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଜେଟ୍ଲୀ ଓ ମାଲ୍ୟାଙ୍କ ମଧ୍ୟରେ ଅନ୍ତରଙ୍ଗ ବାର୍ତ୍ତାଳାପ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ଏହି କଥାବାର୍ତ୍ତାକୁ କଂଗ୍ରେସ ନେତା ପିଏଲ୍ ପୁନିଆ ଦେଖିଥିଲେ ବୋଲି ମଧ୍ୟ ଦଳ କହିଛି। ଜେଟ୍ଲୀ ବ୍ଲଗ୍ ଲେଖନ୍ତି, କିନ୍ତୁ ମାଲ୍ୟାଙ୍କୁ ଭେଟିବା ନେଇ ଦେଶବାସୀଙ୍କୁ ସୂଚନା ଦେଇନାହାନ୍ତି। जेटली को इस्तीफा दावी करी छंदी राहुल। अरुण जेटली जी ने कहा कि विजय माल्या जी ने उनको पार्लियामेंट में इनफॉर्मली अप्रोच किया था। पुनिया जी ने अपनी आंखों से अरुण जेटली जी और विजय माल्या जी की मीटिंग पार्लियामेंट में देखी है। कांग्रेस नेता पीएल पुनिया दावी करी छंदी जे ବଜେଟ୍ ଅଧିବେଶନ ପରେ 2016 ମସିହା ମାର୍ଚ୍ଚ ପହିଲାରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସେ ବସିଥିବା ବେଳେ କରିଡରରେ ଅରୁଣ ଜେଟ୍ଲୀ ଓ ବିଜୟ ମାଲ୍ୟା କଥାବାର୍ତ୍ତା ହେଉଥିବା ସେ ଦେଖିଥିଲେ। ସିସିଟିଭି ଫୁଟେଜ୍ରୁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିବ। ଯଦି ଏହା ପ୍ରମାଣ ନ ହୁଏ ତାହେଲେ ସେ ରାଜନୀତି ଛାଡ଼ିଦେବେ। ଢାଇ ସାଲ ତକ୍ ରହସ୍ୟ ବନାଏ ରହେ, ଇସ୍ ବିଚ୍ ମେ ପାର୍ଲାମେଣ୍ଟ କି ଡିବେଟ୍ ବି ହୁଇ, ଉନ୍ହୋନେ ଜବାବ ବି ଦିଆ, ଲେକିନ୍ କହିଁ ଉନ୍ହୋନେ ଜିକର ନହିଁ କିୟା कि उनकी मुलाकात विजय माल्या से हुई। मेरी चुनौती है, वहां पर सीसीटीवी कैमरा लगे हैं, वो सीसीटीवी फुटेज देख लें पहली मार्च के, तो उनसे पता लग जाएगा। या तो वो राजनीति छोड़ दे या मैं राजनीति छोड़ दूंगा। विजय माल्या को अरुण जेटली मिसिथिबा ने कांग्रेस रो गंभीर अभियोग परे बीजेपी भी आनीछि पलटा अभियोग। विजय माल्या राहुल गांधी कनेक्शन अभियोग आनीछि बीजेपी। ରାହୁଲ ଗାନ୍ଧୀଙ୍କ ଲଣ୍ଡନ ଗସ୍ତ ପରେ ହିଁ ମାଲ୍ୟା କାହିଁକି ଏହି ଅଭିଯୋଗ ଆଣିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ତୋ ଜିନୋନେ ଉନକୋ ଲୋନ୍ ଦିଲବାୟା, ଜିନୋନେ ଉନକି ସାରେ ମୌଜ ମସ୍ତି ମେ ସାମିଲ ହୁଆ, କୌନ ଜାତେ ଥି ଗୋଆ କି ପାର୍ଟି ମେ, କୌନ ଉନକି ବିଦେଶୋଁ କି ଯୋ ଆଡ୍ଡେ ହୋତେ ଥେ, କୌନ ଉନକି ଗେସ୍ ହୋତେ ଥେ, ସାରା ଚିଠା ନିକଲନି ଚାହିଏ, ଯୋ ଉନକି ବେନିଫିସିଆରୀ ହେ,
चोर मचाए शोर, भारत की लंबे कानून की लंबे हाथ, जब तक इस देश में नरेंद्र मोदी प्रधानमंत्री है, कोई भी भगोड़ा कितना भी ताकतवर हो उसको घुटने में आना पड़ेगा, भारत में घसीट के लाएंगे। कभी कभी मन में ये संशय आता है कि ये किंग फिशर एयरलाइन माल्या जी का था या गांधी परिवार का था, राहुल जी और सोनिया जी का था। आप सबने सुना होगा, आप ही लोगों ने एक्सपोज किया है कि किस प्रकार जब भी सोनिया जी, राहुल जी, प्रियंका वाड्रा या रॉबर्ट वाड्रा ट्रैवल करते थे इंडिया या इंडिया से बाहर, उनका बिजनेस क्लास अपग्रेडेशन फ्री ऑफ कॉस्ट होता था और वो अपने मन के मुताबिक कहीं भी किंग फिशर के माध्यम से फ्री ऑफ कॉस्ट जाते थे। वो सारी चीजें आपने बैंक ऋण खिलाफी अभियोग सामना करुवा मद व्यवसायी विजय माल्या को भारत प्रत्यर्पण मामलार शुणाणी बुधवार लंडन र वेस्टमिनिस्टर कोर्टे होइथिला। एही अवसर रे माल्या कोर्ट बाहर कहिथिले जे ऋण सुझाइबा बाबदरे से देश छाड़ीबा पूर्वरु केन्द्र अर्थमंत्री अरुण जेटली को भेटिथिले। हेले जेटली माल्या को अभियोग को खंडन करिबा सह कहिथिले जे 2014 ठारु से माल्या को भेटि नहंदे। ब्युरो रिपोर्ट, न्यूज 18 ओडिया। हेले मुख्यमंत्री ग्राम्य सड़क योजना बदलाई देछि नयागढ़ जिला नुआगाम ब्लकर 10 गांव चित्र। मुख्यमंत्री ग्राम्य सड़क योजन कप्तापल्ली मकरापल्ली को 11.5 किलोमीटर रास्ता निर्माण करिवार नयागढ़ गंजाम जिला को फिटिछि जोगाजोगर बाट, फलरे यातायात सुविधा सांग को लोकों स्वास्थ्य, शिक्षा और वाणिज्य व्यवसाय क्षेत्र में आसी परिवर्तन। नयागढ़ आदिवासी अध्युषित अंचल 10 गांवर लोकों मुहर में हस फुटाई मुख्यमंत्री ग्राम्य सड़क योजना। दुर्गम्य गांव को रास्ता नुआगाम ब्लॉक कप्तापल्ली पंचायतर केरसिंग, फांपणी, गुनामाटी, संतामुड़ा, बर्तामुड़ा, कोरागाड़ मकरापल्ली, पटियामा ग्रामवासी हंतसंत होते। तेज मुख्यमंत्री ग्राम सड़क योजन 2016 मसीह कप्तापल्ली मकरापल्ली को 11.5 किलोमीटर रास्ता निर्माण होगा पर कप्तापल्ली गंजाम जिला को फिटी रास्ता, फलरे दूर होइछि दीर्घ दिन दुख। राति अधरे फोन कले गाँव में पहुंचुची 108-102 आंबुलांस, तेणु लोकों अकाल जीवन हारिबा को पड़ुना। रास्ता निर्माण पर सरकार को साधुवाद जनाइछन्ते स्थानीय बासिंदा। आगुरी बर्तमान किसी नाला रास्ता घाट कौन गोटे खाली चलिकी जाम था, बर्तन जो रास्ता हो गला समस्त जनसाधारण गमनागम गाड़ी मटर भलमंद लोक जावास जिते गोटे रोगी पड़े आज की गोटे आस जाऊँ आंबुलांस गाड़ी आस जाऊँ। मुख्यमंत्री रास्ता घाट करदे आम टे जावास असुविधा था आगे मुख्यमंत्री जहाँ सुविधा कर ठीक कर नवीन सरकार साजुच पाला शिक्षित पिलाने जाई पा नथले जंगल घाट थिला एबे सुविधा हला रास्ता घाट पिला भी छोट पिला चली जे जाउ छै। गां को रास्ता नथिबारु कप्तापल्ली पंचायत रो 10 गांर लोके समस्या भोगुथले। तेबे 2015 मसिया रे गां लोकन को ऊपर राज्य सरकार को नजर पडितिला। मुख्यमंत्री ग्राम सड़क योजना रे 5.94 कोटी टंका व्यय रे निर्माण हला एही पक्का रास्ता। रास्ता निर्माण पर लोकों शिक्षा स्वास्थ्य व्यवसाय आसी व्यापक परिवर्तन। एडा मुख्यमंत्री रास्ता काम सड़क योजना जो है से सुविधा होग बुल आस पड़ा मानने से कादुआ दे से बाहर जुला नले बड़े गले दस पला आड़ बुल आस पड़ा एपट सर्टकट रास्ता है मुख्यमंत्री सड़क योजना ही आम ये कलु से रोड बर्तमान कम्प्लीट हो गला कोटी कौन टे माइनर काम बाकी रही से करूँ एवं आराम लोक सीधा ये बाढ़ झोला ये होकर आसिक नयगढ़ को डायरेक्ट आक्सेस मिलगला शिक्षा हला स्वास्थ्य हला सब प्रकार सहायता पाइले। यही रास्ता एवं लोकं दे नुआ जीवनधारा तेणु से जीवन मान वृद्धि हो। नयगढ़ नवकिशोर मिश्र, न्यूज 18 ओडिया। मस्तिष्क को शांत करनी जदि के किसी शब्द भी आसुची ताको भी बंद कर दिंतु कारण बर्तमान आपण को जहां देखाबू और शुणाबू से केवल परिवेश रे शांति जरूरी नुहे बर मस्तिष्क शांत रहा निहाती जरूरी। ज्ञानर सह शुणु शब्द 3 बिलियन प्रकाश वर्ष दूर आसी शब्द शब्द हो जीवनर डाक शब्द आपणंक ओमो पाई एक अबुझा रहस्य परी
କିନ୍ତୁ ବ୍ରେକ୍ ଥ୍ରୁ ଲିସନ୍ର ବୈଜ୍ଞାନିକମାନଙ୍କ ପାଇଁ ଏହି ଶବ୍ଦ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ଉଦ୍ଭାବନ, ଯେଉଁଥିରେ ପୃଥିବୀଠାରୁ ପ୍ରାୟ 300 କୋଟି ପ୍ରକାଶ ବର୍ଷ ଦୂରର ଅନ୍ୟ କେଉଁ ଗ୍ରହର ଜୀବନର ଡାକ ଲୁଚି ରହିଥାଇପାରେ। ଏପରି ତ ଏହି ଶବ୍ଦର ରେକର୍ଡ ହେବାରେ ବର୍ଷେ ଉପରେ ବିତିଗଲାଣି। ହେଲେ ବ୍ରେକ୍ ଥ୍ରୁ ଲିସନ୍ ପକ୍ଷରୁ ଯେଉଁ ମନ୍ତବ୍ୟ ଆସିଛି ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ବ୍ରେକ୍ ଥ୍ରୁ ଲିସନ୍ ପକ୍ଷରୁ କୁହାଯାଇଛି ଯେ ଏକ ବିସ୍ଫୋରଣ ମଧ୍ୟରେ ଅଧିକାଂଶ FRBର ଚିହ୍ନଟ କରାଯାଇଛି, କିନ୍ତୁ FRB 121102 ହିଁ ଏପରି ଏକ ନକ୍ଷତ୍ର ମଣ୍ଡଳ ରହିଛି ଯେଉଁଠାରୁ ପ୍ରତିକ୍ଷଣ ତରଙ୍ଗ ସୃଷ୍ଟି ହେଉଛି। FRB 121102 ନକ୍ଷତ୍ର ମଣ୍ଡଳରୁ ଆସୁଥିବା ଧ୍ୱନି ତରଙ୍ଗ କ'ଣ ଓ ଏହାର ଚିହ୍ନଟ ସହ ଭାରତର କ'ଣ ସମ୍ପର୍କ ଏବଂ କ'ଣ ଏହି ବ୍ରେକ୍ ଥ୍ରୁ ଲିସନ୍, ସେ ସମ୍ପର୍କରେ ବିସ୍ତାରରେ କହୁଛୁ। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ଏହି ବ୍ରେକ୍ ଥ୍ରୁ ଲିସନ୍। ବୁଦ୍ଧିମାନ ବାହ୍ୟ ମହାକାଶ ଉପରେ ରିସର୍ଚ୍ଚ ପ୍ରୋଜେକ୍ଟର ନାଁ ହେଉଛି ବ୍ରେକ୍ ଥ୍ରୁ ଲିସନ୍। 2015 ଷ୍ଟିଫେନ୍ ହକିନ୍ସ ୟୁରି ମିଲରଙ୍କ ସହିତ ମିଶି ବ୍ରେକ୍ ଥ୍ରୁ ଲିସନ୍ର ଆରମ୍ଭ କରିଥିଲେ। ବ୍ରେକ୍ ଥ୍ରୁ ଲିସନ୍ ପ୍ରୋଜେକ୍ଟ ଅନ୍ତର୍ଗତ ପୃଥିବୀର ନିକଟବର୍ତ୍ତୀ 1,00,000 ତାରା ଉପରେ ରିସର୍ଚ୍ଚ ଚାଲିଛି। ଆଖପାଖର 100 ଆକାଶ ଗଙ୍ଗାରୁ ଆସୁଥିବା ପ୍ରାୟ 1,000 କୋଟି ତରଙ୍ଗକୁ ଶୁଣାଯାଉଛି। ଆମ ନିଜସ୍ୱ ନକ୍ଷତ୍ର ମଣ୍ଡଳୀ ପରିଧି ବାହାରୁ ଆସୁଥିବା ଏହି ଶବ୍ଦକୁ ଶୁଣିବା ପୂର୍ବରୁ ପ୍ରଥମେ ଏହାକୁ ଅଷ୍ଟ୍ରେଲିଆରେ ପାର୍କସ୍ ଟେଲିସ୍କୋପ୍ ଦ୍ୱାରା ଧରାଯାଇଥିଲା। ଏହାପରେ ଗତ ବର୍ଷ ୱେଷ୍ଟ ଭର୍ଜିନିଆରେ ଗ୍ରୀନ୍ ବ୍ୟାଙ୍କ ଟେଲିସ୍କୋପ୍ର ସାହାଯ୍ୟରେ ଚିହ୍ନଟ କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ଏହି ଚିହ୍ନଟର କ'ଣ ରହିଛି ଇଣ୍ଡିଆନ୍ କନେକ୍ସନ୍। 2017 FRB 121102 କୁ ଚିହ୍ନଟ କରାଯିବାର ଘୋଷଣା ହୋଇଥିଲା। FRB 121102 ଚିହ୍ନଟର ଶ୍ରେୟ ଡକ୍ଟର ବିଶାଲ ଗଜରକୁ ଦିଆଯାଏ। ଡକ୍ଟର ବିଶାଲ ଗଜର ଗୁଜରାଟର ମୂଳ ବାସିନ୍ଦା। ଡକ୍ଟର ବିଶାଲ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ୱର୍କଲେରେ ପୋଷ୍ଟ ଡକ୍ଟରାଲ ଗବେଷକ ଅଟନ୍ତି। ଡକ୍ଟର ବିଶାଲଙ୍କ ଗବେଷଣା ଓ ବିଶ୍ଳେଷଣରୁ FRB 121102 ଅନୁସନ୍ଧାନ ହୋଇଥିଲା। ଏବେ ଆସନ୍ତୁ ଦେଖିବା କ'ଣ ଏହି FRB 121102 ଏବଂ ସେଠାରୁ କିପରି ଶବ୍ଦ ଆସୁଛି। FRBର ଅର୍ଥ ଫାଷ୍ଟ ରେଡିଓ ବ୍ଲାଷ୍ଟ। FRB 121102 ଏକ ତାରାମଣ୍ଡଳ ଯାହାକି ମିଲ୍କିୱେ ତାରାମଣ୍ଡଳ ଠାରୁ 300 କୋଟି ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ। FRB 121102 ତାରାମଣ୍ଡଳରୁ ଆସୁଥିବା ଧ୍ୱନି ତରଙ୍ଗକୁ ଦୁନିଆର ଅନେକ ଟେଲିସ୍କୋପ୍ ରେକର୍ଡ କରିଛନ୍ତି। FRB ଉପରେ ରିସର୍ଚ୍ଚ ପାଇଁ ସ୍ୱତନ୍ତ୍ର ଶକ୍ତିଶାଳୀ ଯନ୍ତ୍ରପାତି ଲର୍ଣ୍ଣିଂ ଆଲଗୋରିଦମ୍କୁ ବିକାଶ କରାଯାଇଛି। ମେସିନ୍ ଲର୍ଣ୍ଣିଂ ଆଲଗୋରିଦମ୍ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସାମ୍ନାକୁ ଆସୁଥିବା FRB ସହ ସମ୍ପୃକ୍ତ ନୂଆ ତଥ୍ୟ। ଧ୍ୱନି ତରଙ୍ଗ ଆସୁଛି ତ FRB 121102 ଉପରେ କିଛି ନା କିଛି ନିଶ୍ଚୟ ହେଉଛି। ଏବେ ବାସ୍ ଏହା ଚିହ୍ନଟ ହେବା ବାକି ରହିଲା। ସେହି ଧ୍ୱନି ତରଙ୍ଗର ଜୀବନ ସହ ସମ୍ପର୍କ ଅଛି ନା ନାହିଁ, ଅର୍ଥାତ୍ ଏହି ଶବ୍ଦ ଏଲିଏନ୍ ଠାରୁ ଆସୁନି ତ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ News18 ଓଡ଼ିଆ .com। ନମସ୍କାର।